ମୁଁ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ ବନେଇଛି। ମୁଁ ଆଶା କରୁଛି ଯେଉଁମାନେ ଏହି ଭିଡ଼ିଓ ଦେଖୁଛ ମନ ଦେଇ ଦେଖ। କ'ଣ ଆପଣ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ୟାର ପଢ଼ିବାକୁ ମନ ଲାଗୁନି, ୟାର ବହି ଧରିକି ତ ବସୁଛି, ହେଲେ ସେହି ସମୟରେ ମାଇଣ୍ଡରେ ଅଲଗା କଥା ଆସି ପଶୁ। ଘର ଲୋକ ଦିନମାନ ଟେନସନ୍ ଦେଉଛନ୍ତି, କେହି ନା କେହି ଆସିକି ମୋ ମୁଡ଼୍ ଖରାପ କରୁଛି, ସେଥିପାଇଁ ପଢ଼ିବାକୁ ମନ ହେଉନି। ୟାର ସ୍କୁଲ ଆସିବା ପରେ ଆଉ ପଢ଼ିବାକୁ ଇଚ୍ଛା ନାହିଁ। ଏସବୁ କ'ଣ କରୁଛ? ବନ୍ଦ କର ଏସବୁ। କେତେ ଆଉ ବାହାନା କରିବ, କେତେ ଆଉ ମିଛ କହିବ? ପଢ଼ିବାକୁ ଯଦି ମନ ହେଉନି ବନ୍ଦ କରିଦିଅ। କମ୍ ସେ କମ୍ ତୁମ ବାପା ମାଆଙ୍କର ମିଛ ଭ୍ରମ ତ ରହିବନି। ସେମାନେ କେତେ ଆଶା ତୁମ ଉପରେ ରଖିଛନ୍ତି। ତୁମ ପାଖରେ ଆଉ କିଛି ଅପସନ୍ ଅଛି ବିନା ପଢ଼ାରେ ସକ୍ସେସ୍ ହେବା ପାଇଁ? ତୁମ ମାଇଣ୍ଡରେ ଆଉ କିଛି ଅପସନ୍ ନାହିଁ କି ବିନା ପଢ଼ାରେ ସକ୍ସେସ୍ ହେବାକୁ? ବିଜନେସ୍ ଯଦି କରିବ ସେଥିରେ ବି ପଢ଼ିବାକୁ ହିଁ ପଡ଼ିବ। ଦୁନିଆରେ ଯାହା ବି କର, XYZ ଯାହା ବି କର, ପଢ଼ିବାକୁ ହିଁ ପଡ଼ିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଏମିତି ହଜାର ଲୋକଙ୍କ ନାଁ କହିପାରିବି ଯେଉଁମାନେ ତାଙ୍କ ଷ୍ଟୁଡେଣ୍ଟ ଲାଇଫ୍ରେ ପଢ଼ିନଥିଲେ, ଖାଲି ଟାଇମ୍ ପାସ୍ କଲେ, ବକବାସ୍ କଲେ, ଆଉ ଆଜି ସେମାନେ ନିଜକୁ କୋଷୁଛନ୍ତି। 5ରୁ 6 ହଜାର ଚାକିରି କରିକି ନିଜକୁ କୋଷୁଛନ୍ତି, ଆଉ ଜୀବନ ସାରା କୋଷିବେ ମଧ୍ୟ। ଜୀବନରେ ଯେତେବେଳେ କିଛି କରିବାର ଥିଲା କିଛି କଲେ ନାହିଁ, ଆଉ ଆଜି କହୁଛନ୍ତି ୟାର କିଛି କରିପାରିଥାନ୍ତି। ଆଉ କ'ଣ ସମୟ ଅଛି? ସମୟ ଥରେ ଚାଲିଗଲେ ଆଉ ଫେରେ ନା। ଆପଣ ଯେତେ ଚେଷ୍ଟା କଲେ ବି ସମୟକୁ ବଦଳାଇ ଦେଇପାରିବେ ନାହିଁ। ଆପଣଙ୍କୁ ବେଶୀ ନୁହେଁ 5ରୁ 7 ବର୍ଷ ମନ ଦେଇ ପଢ଼ିବାରେ ଅଛି। ତାପରେ ପଢ଼ିଥିବା ପାଠ ଆପଣଙ୍କୁ ଜୀବନ ସାରା ସାଥିରେ ଥିବ। ଆପଣଙ୍କୁ ଘର, ଗାଡ଼ି, ବଙ୍ଗଳା ଯାହା ଆପଣଙ୍କ ଜୀବନରେ ଦରକାର ସେସବୁକୁ ପୂର୍ଣ୍ଣ କରିବ ଏହି ପାଠ। ଏହି ଦୁନିଆରେ ଲକ୍ଷ ଲକ୍ଷ କୋଟି କୋଟି ପିଲା ଅଛନ୍ତି, ନିଜର ସ୍ୱପ୍ନ ପାଇଁ ଦିନରାତି ଏକ କରିକି ପାଠ ପଢ଼ୁଛନ୍ତି। ସେଇମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆପଣଙ୍କୁ ପଢ଼ିବାର ହ୍ୟାବିଟ୍ ନାହିଁ ତ କିଛି କିଛି ସମୟ ପଢ଼, ଧୀରେ ଧୀରେ ଆପଣଙ୍କୁ ବି ହ୍ୟାବିଟ୍ ହେଇଯିବ। ନିଜେ ନିଜ ଉପରେ ବିଶ୍ୱାସ ରଖ। ମୁଁ ଆଜି ପଢ଼ିବି, 10 ମିନିଟ୍ ହେଉ ପଛେ ମୁଁ ଆଜି ପଢ଼ିବି। ଚେଷ୍ଟା ତ କର। କୋशिଶ करने वालों की कभी हार नहीं होती। ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ସେୟାର ନିଶ୍ଚିତ କରିବେ। ଧନ୍ୟବାଦ ବନ୍ଧୁ।